ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ପବିତ୍ର ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ତେଣୁ ସ୍ୱାସ୍ଥ୍ୟ ଦିବସ ବିଷୟରେ କିଛି ସଂକ୍ଷେପରେ କିଛି ବାର୍ତ୍ତା ଆଲୋଚନା କରିବା, କିଛି ଭଲ କଥା ଆଲୋଚନା କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣଙ୍କର ଏଇ ମୂଲ୍ୟବାନ କଥା ଆପଣଙ୍କ କାର୍ଯ୍ୟରେ ଲାଗିବ ଏବଂ କାର୍ଯ୍ୟରେ ଲଗେଇବେ ମଧ୍ୟ। ତେଣୁ କଥା ହେଉଛି, କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଅର୍ଥାତ୍ ମଣିଷର ସକଳ ସମ୍ପଦ ଭିତରେ ସ୍ୱାସ୍ଥ୍ୟ ହେଉଛି ଅଗ୍ରଗଣ୍ୟ ଏବଂ ଏକ ପ୍ରଧାନ ଅଙ୍ଗ ହେଉଛି ସ୍ୱାସ୍ଥ୍ୟ। କାରଣ ଏକ ଉତ୍ତମ ସ୍ୱାସ୍ଥ୍ୟ ବ୍ୟତିରେକେ ସକଳ ଧନ, ପ୍ରତିପତ୍ତି ଓ ଐଶ୍ୱର୍ଯ୍ୟ ତୁଚ୍ଛ ହୋଇଯାଏ। ସ୍ୱାସ୍ଥ୍ୟ ଅନୁକୂଳ ନ ରହିଲେ କୌଣସି ବି କାର୍ଯ୍ୟରେ ଆଗ୍ରହ ଜନ୍ମେ ନାହିଁ। ଫଳସ୍ୱରୂପ ମଣିଷ ତା'ର ଜ୍ଞାନ ଓ ପ୍ରତିଭାର ସଦୁପଯୋଗ କରିପାରେ ନା। ଏଥି ନିମନ୍ତେ ମଣିଷର ସକଳ କାମନା ଭିତରେ ଉତ୍ତମ ସ୍ୱାସ୍ଥ୍ୟ ଗୋଟିଏ, ଯାହାକୁ କେବେ ବାଦ୍ ଦିଆଯାଇପାରେ ନା। ଏହି ତଥ୍ୟକୁ ହୃଦୟଙ୍ଗମ କରି ଜନସମାଜରେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ସୃଷ୍ଟି କରିବାକୁ ଆଜି ପରି ଏକ ମହାନ ଦିବସର ସୃଷ୍ଟି କରାଯାଇଛି। 1950 ମସିହା ଠାରୁ ପ୍ରତିବର୍ଷ ଏପ୍ରିଲ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ସଂଗଠନର ଆହ୍ୱାନ କ୍ରମେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଜଣେ ଉତ୍ତମ ସ୍ୱାସ୍ଥ୍ୟ ବ୍ୟକ୍ତି ସମ୍ପନ୍ନ ଦେଶ, ଜାତି ଏବଂ ସର୍ବୋପରି ବିଶ୍ୱ କଲ୍ୟାଣରେ ନିଜକୁ ନିୟୋଜିତ କରିପାରେ। ଏହାକୁ ବୁଝି ସ୍ୱାସ୍ଥ୍ୟ ପ୍ରତି ସଚେତନ ସୃଷ୍ଟି କରିବା ଏ ଦିବସର ଏକ ମହାନ ଆଭିମୁଖ୍ୟ ଅଟେ। ଏସବୁରୁ ସ୍ପଷ୍ଟ ବୁଝାପଡ଼େ ଯେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ପ୍ରତ୍ୟେକ ନାଗରିକ ପାଇଁ ଏକ ମୌଳିକ ଦାୟିତ୍ୱ ଅଟେ। ଏଠାରେ ଆମେ ମନେ ରଖିବା ଉଚିତ ଯେ ଉତ୍ତମ ସ୍ୱାସ୍ଥ୍ୟ କହିଲେ କେବଳ ଶାରୀରିକ ସୁସ୍ଥତାକୁ ବୁଝାଏ ନାହିଁ। ଅର୍ଥାତ୍ ଉତ୍ତମ ସ୍ୱାସ୍ଥ୍ୟର ତିନି ଗୋଟି ଦିଗ ରହିଛି। ସେଗୁଡ଼ିକ ହେଉଛି ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଏବଂ ସୁସ୍ଥ ମାନସିକତା। ଏଥି ନିମନ୍ତେ ଆମକୁ ସୁଷମ ଖାଦ୍ୟ ଗ୍ରହଣ, ଖାଦ୍ୟରେ ଯଥେଷ୍ଟ ପରିମାଣରେ ଫଳ ଓ ପନିପରିବାକୁ ଅନ୍ତର୍ଭୁକ୍ତ କରିବା, ଆବଶ୍ୟକ ପରିମାଣରେ ବିଶୁଦ୍ଧ ପାନୀୟ ସେବନ କରିବା ଆଦି ଗୁରୁତ୍ୱପୂର୍ଣ୍ଣ ଅଟେ। ଏତଦ୍ ବ୍ୟତୀତ ନିୟମିତ ବ୍ୟାୟାମ କରିବା ସହିତ ପର୍ଯ୍ୟାପ୍ତ ବିଶ୍ରାମ ମଧ୍ୟ ନେବା ଏକାନ୍ତ ଜରୁରୀ ଏବଂ ଏକ ସୁସ୍ଥ ଜୀବନ ଅତିବାହିତ କରିବାକୁ ଯୋଗ ଓ ଧ୍ୟାନ ବିଶେଷ ଆବଶ୍ୟକତା ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏକ ସୁସ୍ଥ ଓ ଦୀର୍ଘ ଜୀବନ ନିମନ୍ତେ ଧୂମ୍ରପାନ ଓ ମଦ୍ୟପାନ ଓ ସମସ୍ତ ନିଶା ଦ୍ରବ୍ୟ ଠାରୁ ଦୂରରେ ରହିବା ଆବଶ୍ୟକ ଏକାନ୍ତ। ଜାତିର ଜନକ ମହାତ୍ମା ଗାନ୍ଧୀ ଯଥାର୍ଥରେ କହିଛନ୍ତି, "It is the health that is the real wealth and not piece of gold or silver." କଥାଟି ଆଉଥରେ କହିବା ପାଇଁ ଚାହୁଁଛି। "It is the health that is the real wealth and not piece of gold or silver." ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ଅସଲ ସମ୍ପଦ, ସ୍ୱର୍ଣ୍ଣ ଅଥବା ରୌପ୍ୟ କେବେ ବି ସମ୍ପଦ ରୂପେ ପରିଗଣିତ ହୋଇପାରେ ନା। ତେଣୁ ମୁଁ ଆଶା କରି, ପ୍ରିୟ ଦର୍ଶକ ବନ୍ଧୁ, ଏଇ କେତୋଟି କଥା ଏବଂ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଭଲ ଲାଗିଥିବ ମଧ୍ୟ ଏବଂ କାର୍ଯ୍ୟରେ ଲଗେଇବେ ଏବଂ ସମସ୍ତେ କାର୍ଯ୍ୟରେ ଲଗାନ୍ତୁ ମଧ୍ୟ, ଯାହାଫଳରେ ଆପଣ ସୁସ୍ଥ ରହିବା ସହିତ ସମସ୍ତେ ସୁସ୍ଥ ରହିବେ ଏବଂ ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଦିନଟି ସମସ୍ତଙ୍କର ଭଲରେ କଟୁ। ସମସ୍ତଙ୍କୁ ପୁଣି ଥରେ ପ୍ରାର୍ଥନା କରିବେ ଜଗନ୍ନାଥ ପାଖରେ, ସମସ୍ତେ ଭଲ ରୁହନ୍ତୁ, ହସ ଖୁସି ରୁହନ୍ତୁ, ଶାନ୍ତିପୂର୍ଣ୍ଣ ଜୀବନଯାପନ କରନ୍ତୁ। ଏବଂ ଭିଡ଼ିଓଟିକୁ ସମସ୍ତେ ଯଦି ଭଲ ଲାଗିଥିବ, ସମସ୍ତେ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରିବେ। ବାଏ, ଜୟ ଜୟ ଜଗନ୍ନାଥ।